ପିଲାମାନେ, ଆଜି ଆମେ 10th କ୍ଲାସ୍ର ପରିମିତି ଚାପ୍ଟର ପଢ଼ିବା। ପରିମିତି ଯାହାକି ବୃତ୍ତ, ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କିପରି ହେବ, ବୃତ୍ତ କଳା, ତ ସେଇ ବିଷୟରେ ପଢ଼ିବା। ପ୍ରଥମେ ଆଜି ଆମେ ପଢ଼ିବା ବୃତ୍ତ। ତ ବୃତ୍ତ କାହାକୁ କହିବା ପିଲାମାନେ? ବୃତ୍ତ ଆମେ ତାହାକୁ କହିବା ଯେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ, ମନେକର ଇଏ ଗୋଟେ ବିନ୍ଦୁ, ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ ଯେଉଁ ଚିତ୍ର ଗଠିତ ହେଲା ତାହା କୁହନ୍ତି ବୃତ୍ତ। ବୁଝୁଛୁ ନା ନାହିଁ? ତ ବୃତ୍ତର ମଝିଟାକୁ କୁହନ୍ତି ସେଣ୍ଟର, ଯେଉଁଟା କୁହନ୍ତି କେନ୍ଦ୍ର, କ'ଣ କୁହନ୍ତି ଓ, କେନ୍ଦ୍ର ନାଁ ହେଉଛି ଓ। ତ କେନ୍ଦ୍ର ବା ସେଣ୍ଟରଟା କେନ୍ଦ୍ର କୁହନ୍ତି। ଆଉ କେନ୍ଦ୍ରଠାରୁ ବୃତ୍ତର ଯେକୌଣସି ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ରେଖା ଥାଏ ତାକୁ ଆମେ କୁହନ୍ତି ବ୍ୟାସାର୍ଦ୍ଧ, ତାକୁ ଆମେ କ'ଣ କହିବା ଆର୍। ବୁଝିପାରୁଛ ନା? ତା'ମାନେ ରେଡ଼ିୟସ୍, ମାନେ ଏଇଟା ହେଉଛି ଓ, ୱାଇ ହେଉଛି ବ୍ୟାସାର୍ଦ୍ଧ, ଓ ଏକ୍ସ ବ୍ୟାସାର୍ଦ୍ଧ। ବୁଝୁଛ ନା ନାହିଁ? ଯଦି ଆମେ ବୃତ୍ତର ଯେକୌଣସି ବିନ୍ଦୁକୁ ସଂଯୋଗ କରେ ତାକୁ ଆମେ କ'ଣ କହିବା ଜିଆ, ଆଉ କ'ଣ କହିବା ଜିଆ। ବୁଝିହେଉଛି ନା ବୁଝୁହନି? ତାହେଲେ ବୃତ୍ତର ଯେକୌଣସି ଦୁଇଟି ବିନ୍ଦୁକୁ ସଂଯୋଗ କଲେ ତାକୁ ଆମେ କହିବା ଜିଆ, କେନ୍ଦ୍ର ବିନ୍ଦୁ ଠାରୁ ବୃତ୍ତର ଯେକୌଣସି ଉପରସ୍ଥ ଯେକୌଣସି ବିନ୍ଦୁକୁ ଆମେ କହିବା ବ୍ୟାସାର୍ଦ୍ଧ। ବୁଝୁଛ ନା ନାହିଁ? ତାହେଲେ ଜିଆ କେତେଟା କହିପାରିବା? ଅସଂଖ୍ୟ ଜିଆ ହୋଇପାରିବ। ବ୍ୟାସାର୍ଦ୍ଧ କେତେ ଗୁଡ଼ିଏ ବୃତ୍ତରେ? ଅସଂଖ୍ୟ ବ୍ୟାସାର୍ଦ୍ଧ ହୋଇପାରିବ। ତାପରେ ବ୍ୟାସାର୍ଦ୍ଧ, ତାପରେ କହିବା ବ୍ୟାସ, ବ୍ୟାସ କାହାକୁ କହିବା ନା? ଯେଉଁ ଜିଆ କେନ୍ଦ୍ରବିନ୍ଦୁ ଦେଇ ଯାଇଥିବ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବ ତାହା କୁହନ୍ତି ବ୍ୟାସ, ଯାହାକି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ଏଠି ବ୍ୟାସ କିଏ ହେବ? ଏକ୍ସ ୱାଇ, ତା'ମାନେ ଏକ୍ସ ୱାଇ ହେଉଛି ବ୍ୟାସ, ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ, ତା'ମାନେ ଡି ଇଜ୍ ଇକ୍ୱାଲ୍ ଟୁ ଟୁ ଆର୍। ବୁଝିପାରୁଛନ୍ତି? ତା'ମାନେ ଆର୍ କ'ଣ? ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ଯଦି ବ୍ୟାସ 6 ମିଟର ହେବ ତାହେଲେ ବ୍ୟାସାର୍ଦ୍ଧ 3 ମିଟର। ତାହେଲେ ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ମଧ୍ୟରେ ସମ୍ପର୍କ ସବୁ। ବୃତ୍ତର ଦୈର୍ଘ୍ୟକୁ ପରିଧି ବୋଲି କୁହାଯାଏ। ପରିଧିର ସୂତ୍ର ହେଉଛି 2πr। ପରିଧିର ସୂତ୍ର କ'ଣ? 2πr। ବୁଝିହେଉଛି ନା ନାହିଁ? ବୃତ୍ତର ପରିଧି କାହାକୁ କୁହାଯାଏ? ପ୍ରଥମେ ପରିଧି, ବୃତ୍ତର ଯେକୌଣସି ଗୋଟେ ବିନ୍ଦୁରୁ ଯଦି ଆମେ ଟୋଟାଲି ତା'ର ଟୋଟାଲ ଚକର, ମାନେ ଟୋଟାଲି ଗୋଟେ ବୃତ୍ତରେ ଏପଟରୁ ସେପଟ ପର୍ଯ୍ୟନ୍ତ ଥରେ ବୁଲି ଆସିବାକୁ ଏହା କୁହନ୍ତି ବୃତ୍ତର ପରିଧି। ଯେମିତି ଆମେ ଗୋଟେ ତ୍ରିଭୁଜ, ତ୍ରିଭୁଜର ପରିସୀମା କହିଲେ କ'ଣ? ତ୍ରିଭୁଜର କ'ଣ ତିନି ପାଖର ତିନି ବାହୁର ସମଷ୍ଟିକୁ ତ୍ରିଭୁଜର ପରିସୀମା କୁହାଯାଏ। ସେହିଭଳି ବୃତ୍ତର ପରିସୀମା କହିଲେ ବୃତ୍ତର ଏ ଚତୁଃପାର୍ଶ୍ୱରେ ଗୋଟେ ଥରେ ଏକ ରାଉଣ୍ଡ ବୁଲିବାକୁ ବୃତ୍ତର ପରିଧି କୁହାଯାଏ, ଯାହାକି 2πr। ତା'ମାନେ ଯଦି ଆମେ 2r ରେ ଦୁଇଟା ବ୍ୟାସ ଯଦି ଡି ହୁଏ ତା'ମାନେ ବ୍ୟାସ ଦେଇଥିଲେ ପାଏ ଡି। ବୁଝିପାରୁଛ ନା ନାହିଁ? ବୃତ୍ତର ପରିଧିକୁ ପାଏ ଡି, ମନେକର ଗୋଟେ ଚକ ଥରେ ବୁଲି ଆସିବାକୁ, ତାହେଲେ ତା'ର ବୃତ୍ତର ପରିଧି, ମାନେ ବୃତ୍ତର ଦୈର୍ଘ୍ୟ ବା ପରିଧି ଥରେ ବୁଲିବାକୁ ବୃତ୍ତର ଦୈର୍ଘ୍ୟ ହେଲା, ତା'ମାନେ ବୃତ୍ତର ପରିଧି କୁହାଯାଏ। ବୁଝୁଛ ନା ନାହିଁ? ତା'ପରେ ଆମେ ଦେଖିବା ଅର୍ଦ୍ଧବୃତ୍ତ କ'ଣ। ଏକ୍ସ ପି ୱାଇ, ଏକ୍ସ ପି ୱାଇ, ଦେଖ ଅର୍ଦ୍ଧବୃତ୍ତ କହିଲେ କ'ଣ ବୁଝ? ଆମେ ବୁଝିବା ବ୍ୟାସ, ଯେ ବ୍ୟାସ ବୃତ୍ତକୁ ଦୁଇ ଖଣ୍ଡରେ ବିଭକ୍ତ କରୁଛି। ବୁଝୁଛୁ ନା ନାହିଁ? ତା'ମାନେ ଏକ୍ସ ପି ୱାଇ ଏଇ ଯେଉଁ ଏଇ ଟୋଟାଲ ଡିଟାକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ। ବୁଝୁଛୁ ନା? ଏକ୍ସ ପି ୱାଇ ଗୋଟେ ଅର୍ଦ୍ଧବୃତ୍ତ ହେବ, ଏସ୍ କ୍ୟୁ ୱାଇ ସିଏ ହେବ ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଗୋଟେ ବୃତ୍ତରେ ଅର୍ଦ୍ଧବୃତ୍ତ ହେଇପାରିବ। ଆମେ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା ପରିଧି 2πr, ଆମେ ପାଏ ଗୋଟେ ଜିନିଷ ଶବ୍ଦ ଆସିଲା ପାଏ, ତାହେଲେ ପାଏ କିପରି ବାହାରିବ? ପାଏ କିପରି ବାହାରିବ? ପରିଧି ବାଇ ବ୍ୟାସ, ତା'ମାନେ ଟୋଟାଲି ବୃତ୍ତର ପରିଧି ଡିଭାଇଡ଼ ବାଇ ବ୍ୟାସ ଯଦି ହରିବା ତାହେଲେ ଆମେ ପାଏ ବାହାରିବା। ପାଏର ମୂଲ୍ୟ କେତେ? 22/7, ବା ତାକୁ ଆମେ ଦେଖିବା 3.141। ଏଇ ପରିଧିର ଯେଉଁ ପାଏର ମୂଲ୍ୟ 22/7 ବା 3.12141 ଆମେ ଧରିବା। ତ ପାଏ ଏକ ଅପରିମେୟ ସଂଖ୍ୟା, କ'ଣ କହିଲି? ପାଏ ଏକ ଅପରିମେୟ ସଂଖ୍ୟା। ତାହେଲେ ଏ ଅପରିମେୟ ସଂଖ୍ୟା ବୋଲି କିଏ ପ୍ରମାଣ କରିଥିଲେ? ଇଏ ସ୍ୱିସ୍ ଗଣିତଜ୍ଞ ଜୋହାନ୍ ଲାମ୍ବର୍ଟ, ସ୍ୱିସ୍ ବୈଜ୍ଞାନିକ ଜୋହାନ୍ ଲାମ୍ବର୍ଟ ଯିଏ ପ୍ରମାଣ କରିଥିଲେ ପାଏ ଏକ ଅପରିମେୟ ସଂଖ୍ୟା। ତ ପିଲାମାନେ ଆମେ ବୃତ୍ତ ପଢ଼ିଲେ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି, ପରିଧି ପିଲାମାନେ ଜାଣିଲେ, ପରିଧିର ସୂତ୍ର କ'ଣ? 2πr।
ବୁଝିଲ ନା? ଯଦି ଗୋଟେ ବ୍ୟାସ ଦେଇଥିବ ତାହେଲେ ଆମେ ପରିଧି ବାହାର କରିପାରିବା ନା ନାହିଁ, ବୁଝିପାରିଲ ନାନି? ତାପରେ ଆମେ ପଢ଼ିବା ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ। କ'ଣ ପଢ଼ିବା? ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ। ପିଲାମାନେ ଦେଖ, ଏଠି ଗୋଟେ ବୃତ୍ତ ଦେଖିବା, ଏଇଟା ଭଲଟି ଦେଖିବା। ତ ଏଇ ବୃତ୍ତରେ କେନ୍ଦ୍ର କିଏ ହେଲା? ଓ। ଏଇ ଏ ଓ ବି, ଏ ଓ ବି ଗୋଟେ କୋଣ ଆସିଲା ନା ନାହିଁ, ଏହାକୁ କହନ୍ତି କେନ୍ଦ୍ରସ୍ଥ କୋଣ। କ'ଣ କହିବା? କେନ୍ଦ୍ରସ୍ଥ କୋଣ। ଏ ଓ ବି କୋଣକୁ, ଏ ଓ ବି କୋଣକୁ କେନ୍ଦ୍ରସ୍ଥ କୋଣ, ଯାହାକି ଥିଟା, ଥିଟା ଦ୍ୱାରା, ଥିଟା ଡିଗ୍ରୀ ଦ୍ୱାରା ସୂଚାଇ ଥାଏ। ତାହେଲେ କ'ଣ କଥା ନା, ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣକୁ ଚାପର ଡିଗ୍ରୀ ପରିମାପ କୋଣ କୁହାଯାଏ। ତାପରେ କ'ଣ କଲା, କେନ୍ଦ୍ରସ୍ଥ କୋଣର ପରିମାଣ ଡିଗ୍ରୀ ଗ୍ରେଡ଼ ବା ରେଡ଼ିଆନରେ ହିସାବ କରାଯାଏ। କ'ଣ କଲି? କେନ୍ଦ୍ରସ୍ଥ କୋଣକୁ ଡିଗ୍ରୀ ଗ୍ରେଡ଼ ବା ରେଡ଼ିଆନରେ କରାଯାଏ। ସେ କ'ଣ କଲା, ମନେକର ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପର, ଏ ଏକ୍ସ ବି ଚାପର ତା କେନ୍ଦ୍ରସ୍ଥ କୋଣ କହିଲେ ଏ ଓ ବି। ଯଦି ଆମେ ଏ ୱାଇ ବି ଚାପ, ମାନେ ଯଦି ବୃହତ ଚାପ ନେବା, ତା'ର କେନ୍ଦ୍ରସ୍ଥ କୋଣ ଆମେ ଏଇ ବୃହତ କୋଣଟା ହେବ। ବୁଝିପାରୁଛ ନା ନାହିଁ? ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ। ଆମେ ଜାଣିଛେ ଗୋଟେ ବୃତ୍ତ 360 ଡିଗ୍ରୀ। ସମ୍ପୂର୍ଣ୍ଣ ଚାପ, ସମ୍ପୂର୍ଣ୍ଣ ଚାପ କହିଲେ କ'ଣ? ସମ୍ପୂର୍ଣ୍ଣ ଚାପ କହିଲେ ଆମେ ବୃତ୍ତର ପରିଧିକୁ ବୁଝେଇବା। ବୁଝିପାରୁଛ ନା ନାହିଁ? ସମ୍ପୂର୍ଣ୍ଣ ଚାପ ପୁନଃ ଗୋଟେ ବୃତ୍ତର ପରିଧି ବୁଝାଏ। ତାହେଲେ ଡିଗ୍ରୀ ତା'ର କେତେ ହେବ? 360 ଡିଗ୍ରୀ। ବୁଝିହେଉଛି ନା ନାହିଁ? ତ କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। କ'ଣ କହିଲା? କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କ ଡିଗ୍ରୀ ପରିମାପ ଅନୁପାତ ସହିତ ସମାନ। ତ ପ୍ରଶ୍ନ ଆନ୍ସର୍ କ'ଣ ବୁଝିଲେ? ଆଦୃ ଫର୍ମୁଲା କ'ଣ ହେବ? ତା ମାନେ ଦୁଇଟି ଚାପର ଦୈର୍ଘ୍ୟ ନା, ଚାପର ଦୈର୍ଘ୍ୟ ବାଇ ପରିଧି, ତାମାନେ ଇଏ କ୍ଷୁଦ୍ର ଚାପ, ଇଏ ବୃହତ ଚାପ। ବୁଝିହେଉଛି ନା ବୁଝୁନି? ତାମାନେ ଚାପର ଦୈର୍ଘ୍ୟ ବାଇ ପରିଧି ଇଜିକାଲ ଟୁ ସେମାନଙ୍କ ଡିଗ୍ରୀ, ସେମାନଙ୍କ ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ତାମାନେ ଚାପର ଡିଗ୍ରୀ ପରିମାପ ବୃତ୍ତର ଡିଗ୍ରୀ ପରିମାପ ସହିତ ସମାନ। ବୁଝିହେଉଛି ନା ନାହିଁ? କ'ଣ କହିଲା, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପ କ'ଣ ଅନୁପାତ ସହିତ ସମାନ। ତା ମାନେ ଚାପର ଦୈର୍ଘ୍ୟ ବାଇ ପରିଧି ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ। ତାର କହିବାର କଥା କ'ଣ, ଯଦି ଆମେ ଏଇ ଚାପ, ଛୋଟ ଚାପ ହେଉ କି ବୃହତ ଚାପ, ଚାପକୁ ଆମେ ଏଲ୍ ସଂକେତ ଦ୍ୱାରା ସୂଚାଉ ଥାଉ, ତାମାନେ ଏଲ୍ ଇଜିକାଲ ଟୁ କ'ଣ, ବୃତ୍ତର ଚାପକୁ ଏଲ୍ ବାଇ ପରିଧି ହେଉଛି 2πr ଇଜିକାଲ ଟୁ ଚାପର ଡିଗ୍ରୀ କ'ଣ, ଥିଟା ବାଇ 360 ଡିଗ୍ରୀ। ତାହେଲେ ଏଲ୍ ଇଜିକାଲ ଟୁ ଥିଟା ବାଇ 360 ଇଣ୍ଟୁ 2πr ହରାଯାଇଛି, ସେପଟେ ଗଲେ ଗୁଣା ହେବ, ତାମାନେ 2πr। ଯଦି 360କୁ 2πr 2ରେ ହରିବା, ତା ମାନେ ଥିଟା ବାଇ 180 ଗୁଣନ ପାଇ ଆର୍। ବୁଝିହେଉଛି ନା ନାହିଁ? ଆମେ କ'ଣ କରିବା, ଯଦି ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଚାପ କିପରି ବାହାରିବ, ଥିଟା ବାଇ 360 2πr ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିହେଉଛି ନା ନାହିଁ? ତାହେଲେ ବୃତ୍ତର ଚାପ, ତାହେଲେ ବୃତ୍ତର ଚାପ ବାହାର କରିବା ପାଇଁ ଆମେ କ'ଣ ଦରକାର, କ'ଣ ଦରକାର, ଗୋଟେ ହେଉଛି ଥିଟା ବାଇ 360 ବା ଥିଟା ବାଇ 180 କ'ଣ ନା ପାଇ ଆର୍। ତାମାନେ ଆମେ ଗୋଟେ ଏଲ୍ ଏଇ ଚାପଟି ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମେ ଥିଟା, ଥିଟା ମାନେ କେନ୍ଦ୍ରସ୍ଥ କୋଣ ଦରକାର, ଆଉ ବ୍ୟାସାର୍ଦ୍ଧ ଦରକାର। ବୁଝିହେଉଛି ନା ନାହିଁ? ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମେ କେନ୍ଦ୍ରସ୍ଥ କୋଣ ଆଉ ବ୍ୟାସାର୍ଦ୍ଧ ପାଇଗଲେ ଆମେ ସୂତ୍ର କରି ପକାଇ ଆମେ ବାହାର କରିପାରିବା। କ'ଣ ଫର୍ମୁଲା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ବା ଥିଟା ବାଇ 360 ଇଣ୍ଟୁ 2πr। ବୁଝିହେଉଛି ନା ନାହିଁ? ତ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରି ହେବ। ବୁଝିହେଉଛି ନା ନାହିଁ? ତ ତାପରେ ଆମେ ଦେଖିବା, ତାପରେ ପିଲାମାନେ ଆମେ ପଢ଼ିବା ବୃତ୍ତ କଳା। ତ ବୃତ୍ତ କଳା କାନ୍ ଦେଖ, ଚିତ୍ର ଦେଖାଯାଏ ବୃତ୍ତ କଳା। ଓ ଏ ଏକ୍ସ ବି, ଓ ଏ ଏକ୍ସ ବି ଗୋଟେ ବୃତ୍ତ କଳା। ପିଲାମାନେ ବୃତ୍ତ କଳା ଏଠି କାହାକୁ ଆଉ ନେଇ କରିଥ, ଗୋଟା ହେଉଛି ଓ ଏ ବ୍ୟାସାର୍ଦ୍ଧ, ଗୋଟା ଓ ବି ବ୍ୟାସାର୍ଦ୍ଧ, ଆଉ ହେଉଛି ଏକ୍ସ ବି ଚାପ। ବୁଝିହେଉଛି ନା ନାହିଁ? ତାହେଲେ ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଏକ୍ସ ବି ଚାପକୁ ନେଇ ବୃତ୍ତ କଳା ହେବ, ମାନେ ଗଠିତ।
ବୁଝିହେଉଛି ନା ନାହିଁ? ତାହେଲେ ଓଏକ୍ସ ବି ବୃତ୍ତକଳାର ପରିସୀମା ଯଦି ଆମେ କହିବା ତାର ପରିସୀମା କେତେ, ପରିସୀମା କହିଲେ କ'ଣ ହେବ, ଚତୁଃପାର୍ଶ୍ୱକୁ ଆମେ ମିଶାଇବା, ତାହେଲେ ଦୁଇଟି ବ୍ୟାସାର୍ଦ୍ଧ ଗୋଟିଏ ଚାପ, ତାମାନେ ଓଏ ବ୍ୟାସାର୍ଦ୍ଧ ଓ ବି ବ୍ୟାସାର୍ଦ୍ଧ ପ୍ଲସ୍ ଏକ୍ସ ବି, ଏକ୍ସ ବି ମାନେ ଏରେ ଚାପ, ବୁଝିପାରୁଛ ନା ନାହିଁ? ତା ମାନେ ଓଏଟା ହେଉଛି ଆର୍ ବ୍ୟାସାର୍ଦ୍ଧ, ଓ ବି ମାନଙ୍କ ବ୍ୟାସାର୍ଦ୍ଧ, ଏ ବି ଆର୍, ଏ ବି ଆର୍, ତାମାନେ ଆର୍ ଆର୍ ଟୁ ଆର୍ ପ୍ଲସ୍ ଏର୍, ତା ବୁଝିହେଉଛି ନା ନାହିଁ? ତା ମାନେ ଗୋଟିଏ ବୃତ୍ତକଳାର ପରିସୀମା କହିଲେ ଟୁ ଆର୍ ପ୍ଲସ୍ ଏଲ୍, ତାମାନେ ବୁଝିହେଉଛି ନା ନାହିଁ? ଏଲ୍ ଦେଇଥିବ ଆଉ ଆର୍ ବି ଦେଇଥିବ, ତାମାନେ ଜାଣିପାରିବ ନା ନାହିଁ ଗୋଟେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରି ହେବ, ବୁଝିହେଉଛି ନା ନାହିଁ? ତାପରେ ଆମେ ଦେଖିବା ବିଭିନ୍ନ ଏଇ ଇଏକୁ ନେଇ ଆମେ ବିଭିନ୍ନ ପ୍ରଶ୍ନବାଳା ଉଦାହରଣ ଦେଖିବା, ତ ତାପରେ ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରଶ୍ନର କିଛି କିପରି ସମାଧାନ କରିବା ତାର। ପିଲାମାନେ ଆଜି କ'ଣ ପଢ଼ିଲେ, ବୃତ୍ତ ପଢ଼ିଲେ, ବୃତ୍ତକଳା ପଢ଼ିଲେ, ଆଉ କ'ଣ ବୃତ୍ତଖଣ୍ଡ ପଢ଼ିଲେ, ବୁଝୁଛୁ ନା ନାହିଁ? ତାପରେ ବୃତ୍ତର ପରିଧି କିପରି ନିର୍ଣ୍ଣୟ କରେ ସେଇଟା ପଢ଼ିଲେ, ତାପରେ ଆମେ ବୃତ୍ତର ଚାପର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରେ, ଚାପ କିପରି ହେବେ ଏବେ କହିଲି, ଚାପର ଦୈର୍ଘ୍ୟ ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ବୁଝୁଛୁ ନା ନାହିଁ? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଧନ୍ୟବାଦ।